ପୁଣି ଥରେ ଆପଣମାନଙ୍କୁ ସ୍ପେଶାଲ ଟିପ୍ସ ଓଡ଼ିଆର ଆଉ ଏକ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆମ ସମସ୍ତଙ୍କୁ ଜଣାଅଛି ଯେ ପ୍ରତିଦିନ କେଉଁଠି ନା କେଉଁଠି ସଡ଼କ ଦୁର୍ଘଟଣା ଘଟିଥାଏ, ଯାହାର ଶିକାର ମଣିଷମାନଙ୍କ ସହ ବେଳେବେଳେ ଜୀବଜନ୍ତୁମାନେ ମଧ୍ୟ ହୋଇଥାନ୍ତି। ହେଲେ କେତେକ ସମୟରେ ଗାଡ଼ି ଚାଳକର ଭୁଲ ହେତୁ ଏହି ନିରୀହ ଜୀବମାନଙ୍କର ଜୀବନ ଚାଲିଯାଇଥାଏ ତ ଆଉ କେତେକ ସମୟରେ ଏହିମାନଙ୍କର ଭୁଲ ଯୋଗୁଁ ନିଜର ଜୀବନ ଦେବାକୁ ପଡ଼େ। ହେଲେ ଏହି ଜୀବମାନଙ୍କର ଯନ୍ତ୍ରଣା ମଣିଷମାନଙ୍କର ଯନ୍ତ୍ରଣାଠାରୁ କିଛି ମାତ୍ରାରେ ବି କମ୍ ନୁହେଁ ଓ ଏହି ଯନ୍ତ୍ରଣା କେବଳ କିଛି କିଛି ଲୋକମାନେ ହିଁ ବୁଝିପାରନ୍ତି। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଗୋଟିଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ଟ୍ରାଫିକ୍ ପୋଲିସ ଏକ ବିଲେଇକୁ ସଡ଼କ ପାରି କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏହି ଜୀବକୁ ସଡ଼କ ପାରି କରାଇବା ପାଇଁ ସେ ଗାଡ଼ିଗୁଡ଼ିକୁ ମଧ୍ୟ ରୋକି ଦେଉଛନ୍ତି। ଏମିତିରେ ବି ଟ୍ରାଫିକ୍ ପୋଲିସର କାମ ହେଉଛି ଗାଡ଼ିର ସିଗ୍ନାଲ ଅନୁସାରେ ଲୋକମାନଙ୍କୁ ରାସ୍ତା ପାରି କରାଇବା। ହେଲେ ଏହି ଭିଡ଼ିଓରେ ବିଲେଇକୁ ସଡ଼କ ପାରି କରାଇବା ପାଇଁ ପୁଲିସ କର୍ମୀ ଜଣକ ସାହାଯ୍ୟ କରୁଛନ୍ତି। ମିଡିଆର ରିପୋର୍ଟ ଅନୁସାରେ ଏହି ଭିଡ଼ିଓଟି ହେଉଛି ଇଣ୍ଡୋନେସିଆର ଏବଂ ଏହି ଭିଡ଼ିଓଟି ଟ୍ୱିଟରରେ ର୍ୟାମ୍ବଲିଂ ନାମକ ଏକ ଆକାଉଣ୍ଟରେ ସେୟାର କରାଯାଇଥିଲା। ହେଲେ ଏହି ଭିଡ଼ିଓଟି ଦେଖିବା ପରେ ପୁଲିସ କର୍ମୀଙ୍କୁ ଲୋକମାନେ ପ୍ରଶଂସା କରିଥିଲେ। ନମ୍ବର 2। କ'ଣ ଆପଣ କେବେ ହେଲେ କେଉଁ କୁମ୍ଭୀରକୁ ନିଜର ଗଳା ସହ ମିଳାଇଛନ୍ତି? ବୋଧହୁଏ ଆପଣ ଏମିତି କରିନଥିବେ, କାରଣ ଏପରି କରିବା ପାଇଁ ଆପଣଙ୍କର ସାହସ ହିଁ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓ ଦେଖିବାକୁ ଯାଉଛନ୍ତି, ତାହା ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଏହି ଭିଡ଼ିଓରେ ମହିଳା ଜଣକ କୁମ୍ଭୀର ସହ ଛୋଟ ପିଲା ପରି ଖେଳୁଛନ୍ତି। ଏହି ଭିଡ଼ିଓଟି ଦେଖିଲେ ଏପରି ଲାଗୁଛି ଯେ ମହିଳା ଜଣକ ନିଜର ଜୀବନକୁ କୁମ୍ଭୀର ପାଖରେ ସମର୍ପଣ କରିଦେଇଛନ୍ତି, କାରଣ ଏହି ସମୟରେ କୁମ୍ଭୀରଟି ମହିଳାଙ୍କ ଉପରକୁ ଆକ୍ରମଣ ମଧ୍ୟ କରିପାରିଥାନ୍ତା। କିନ୍ତୁ ଏହି କୁମ୍ଭୀରଟି ମହିଳାଙ୍କର ପୋଷା କୁମ୍ଭୀର ଅଟେ। ଆପଣମାନଙ୍କୁ ଆଜିର ଏହି ଭିଡ଼ିଓ କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟିକୁ ମଧ୍ୟ ଦବାଇ ନିଅନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗୁଡ୍ ବାଏ।